ବହୁତ କଷ୍ଟରେ ଠେଲା ପେଲା ହେଇକି ଆମେ ମେଳା ଭିତରେ ଏଣ୍ଟ୍ରି କଲୁ। ନେହାଙ୍କର ଗାର୍ଡ଼ିଆନ୍ ଆସିଥିଲେ, ତାଙ୍କୁ ଦେଖା କରିକି ଟିକେ। ଏଇଟା ମୋ ସିମ୍ପଲ୍ ସା ଲୁକ୍ ଥିଲା। ଏ ପିଲା ଦୋଳି ଖେଳିବ ବୋଲିକି ଦୁଷ୍ଟ ଲୋ ମା। ତାର ଆମେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ଦେନ୍ ଆମେ ଯାଇଥିଲୁ ଷ୍ଟେଜ୍ ପରଫର୍ମାନ୍ସ ଦେଖିବା ପାଇଁ। ଷ୍ଟେଜ୍ର ଡ୍ୟାନ୍ସ ଦେଖିକି ଏ ଝିଅଟା ବି ନାଚି ଦେଉଥିଲା। ଛୋଟ ପିଲାଙ୍କ ଡ୍ୟାନ୍ସ ଆମକୁ ବହୁତ ହି ଭଲ ଲାଗିଲା। ସେମାନେ ବହୁତ ଭଲ ଡ୍ୟାନ୍ସ କରିଥିଲେ। ତାପରେ ଆମେମାନେ ଗୋଟେ ଡ୍ୟାନ୍ସ ଦେଖିକି ଆସିଲୁ। ଏ ଛୁଆଟା ଦେଖୁନ ଖାଲି କେତେ ଜିଦି ତାର, ଏଇଟା ନେବି, ସେଇଟା ନେବି, ସେଇଟା ନେବି। ଡ୍ୟାନ୍ସ ବି ଦେଖୁନଥିଲା, ଖାଲି ଖେଳନା, ଖେଳନା, ଖେଳନା। ତାକୁ ଦେଖିକିନା ମୁଁ ପୁରା ଆଶ୍ଚର୍ଯ୍ୟ, ଭଗବାନ। ତାପରେ ଆମେମାନେ ମେଳା ଭିତରୁ ବାହାରିଲୁ ଦୋଳି ଖେଳିବା ପାଇଁ। ସେ କାନ୍ଦୁଥିଲା, ଟିକେ ଜିଦି କରୁଥିଲା ଯେ ଆମେ ଯାଇଥିଲୁ ଦୋଳି ଖେଳିବା ପାଇଁ। ଟୋରା ଟୋରା ଗେମ୍ ଖୋଜୁଥିଲୁ କେଉଁଠି ଖେଳିବୁ ବୋଲି। ଗଲାବେଳକୁ ବାଟରେ ଲାଇଟ୍ ଗେଟ୍ରା ସବୁ ପୁରା ମସ୍ତ ଲାଗୁଥିଲା, ନାଇଟ୍ ଭ୍ୟୁ। ତାପରେ ଆମେ ରଥଗଡ଼ା ଗଲୁ। ସେଇଠି ଟୋରା ଟୋରା ଗେମ୍ ଦେଖିକି ଇଚ୍ଛା ହେଲା ଖେଳିବା ପାଇଁ। ଏଇଠି ଯେତିକି ଲାଗୁଛି, ଦେଖିଲେ ଯେତିକି ଲାଗୁଛି କିଛି ଡରାବନା ଲାଗୁନଥିବ, ଯେଉଁମାନେ ଖେଳୁଛନ୍ତି ଜାଣିଛନ୍ତି। ଆମମାନଙ୍କ ରିଆକ୍ସନ୍ ପରେ ଦେଖିକି ଆମେ ଏଇଟା ଏତେ ହସିଛୁ ସବୁ। ତାପରେ ଆମେ ବିରିୟାନୀ ଟିକେ ଖାଇଲୁ। ମୁଁ ଆଈଙ୍କ ହାତ ଧରିକି ଷ୍ଟେଜ୍ ପାଖକୁ ନେଇଯାଉଥିଲି ଡ୍ୟାନ୍ସ ଦେଖିବାକୁ। ମୋ ଛୋଟ ପିଲାଙ୍କ ଡ୍ୟାନ୍ସ ଭଲ ଲାଗେ। ଚାମେଲି ହାଏ ହାଏ ଗୀତ ବାଜୁଥିଲା। ହସି ହସି ଆମେ ସବୁ ଡ୍ୟାନ୍ସ ଦେଖୁଥିଲୁ। ଦେନ୍ ଆମେ ହଷ୍ଟେଲ ପଳେଇ ଆସିଲୁ। ମୁଁ ଟିକେ ଥଣ୍ଡା ପିଇଦେଲି। ଆଜି ପାଇଁ ବାସ୍ ଏତିକି।